ଭିଜିଲାନ୍ସ ଜାଲରେ ରାସ୍ତା ଓ କୋଠାବାଡ଼ି ଡିଭିଜନ ଏକର କନିଷ୍ଠ କିରାଣୀ ବ୍ରହ୍ମପୁର ରାସ୍ତା ଓ କୋଠାବାଡ଼ି ଡିଭିଜନ ଏକରେ କାର୍ଯ୍ୟରତ କନିଷ୍ଠ କିରାଣୀ ଏଲ୍ କାମାରାଜୁ ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ତିନୋଟି ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ଚାଲିଛି। କାମାରାଜୁଙ୍କ ବ୍ରହ୍ମପୁର ରଙ୍ଗୁଲିସ୍ଥିତ ଖଲା ସାହିଠାରେ ଦୁଇଟି ଘର ସମେତ ବ୍ରହ୍ମପୁର ସ୍ଥିତ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ବ୍ରହ୍ମପୁର ଭିଜିଲାନ୍ସର ଚଢ଼ାଉରେ ଦୁଇଜଣ ଡିଏସ୍ପି ପାଞ୍ଚ ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ ନିୟୋଜିତ ଅଛନ୍ତି। ବର୍ତ୍ତମାନ ବହୁ ପରିମାଣର ସୁନା, ଇନ୍ସୁରାନ୍ସ ପେପର, ବ୍ୟାଙ୍କ ଖାତା, ବଣ୍ଡ ପେପର, ଲୋନ୍ ବୁକ୍ ଆଦି ମିଳିଥିବା ସହିତ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।